ସୁନୀଲ ମାନେ ୱାନ୍ ସାଇଡ୍ ପୁରା ଖାଇବାର ଲାଗିଛି, ସିଏ ଆଉ ମାନେ ଆଗ ମତ କିଛି ଦେଖୁନି। हाय गाइस समस्त मोर जय जगन्नाथ वेलकम कर छी विकीबॉक ऑफिशियल यूट्यूब चैनल को। आज आप मैंने पोस्टर जानी पार्थिवे कि मुझे वीडियोटा कर समस्त इच्छा थी कि भाई फूड ब्लॉग कर मैंने किसी चैलेंजेस उपर तो आज फाइनाली मुझे आंदेली चैलेंजेस वीडियो मैंने पोस्टर भी तो जानपारे कि केमती टाइप आम वीडियो करुचु। एक्चुअली मुझे आउ जन को नहीं करता मैंने जे मो बराबर बट जानशुणी कली कहीं केत जन अच्छा पतला मनीष भी मैंने बहुत सारा खाती उदाहरण स्वरूप जी मुझ बेस खाए कहीं मोर खाइबा बहुत स्लो खाए बेस कि खाइबा बहुत स्लो। आज चैलेंज पड़ी पतला मोटा भितर कि मानने किए क्या इज्जत रखुची ना मोटा मोटार इज्जत रख इज्जत रखी समस्त तो देखा जाऊ वीडियो कंटिन्यू कर आगु कौन नहीं कौन नहीं देखी आप आगे रेडी कर रखीदी कहीं वीडियो बेस बड़ कराइक चाहूनी तो ये पूरा रेडी कर देसी बिरयानी गोटे जोटा कि आमर मिनिमम 10 मिनिट हाँ 10 मिनिट ना के मिनिट रख 5 मिनिट रख 5 मिनिट भाई आमको गोटे बिरयानी खत्म करार अच्छे बिरयानी प्लस थम्सअप ना खाली ओनली फॉर बिरयानी जोटा कि आमको 5 मिनिट भितर खत्म करार अच्छे मुनील को ସେମିତି ନାହିଁ ଟ୍ରାଏ କର କି କିଏ କେତେ ଜଲ୍ଦି ଖାଇପାରୁଛି କିଏ କେତେ ଜଲ୍ଦି 5 ମିନିଟ୍ ଭିତରେ ହିଁ ଆମକୁ ଗୋଟେ ବିରିୟାନୀ ଖତମ କରିବାର ଅଛି ତ ଦେଖାଯାଉ ତାପରେ ଦେନ୍ ତାପରେ କିଏ ଜିତୁଛି କିଏ ହାରୁଛି ସିଏ ତ ପୁରା ଆମର ହିରୋ ପୁରା କିଏ ଜିତୁଛି କିଏ ହାରୁଛି ତାପରେ ହିଁ ଜଣା ପଡିବ ଯିଏ ଜିତିବ ସିଏ ହିଁ ହାରିଲା ବାଲାକୁ ଚ୍ୟାଲେଞ୍ଜ ହବ ତ ଆପଣ ମାନେ ଟିକେ ଟିକେ ଜାଣିପାରୁଥିବେ କି ମୁଁ ଏସବୁ ରଖିଛି ଆ ଭିତରେ ହିଁ ଚ୍ୟାଲେଞ୍ଜେସ୍ ଅଛି ଏମିତି ମୁଁ ପୁରା ସଜେଇକି ରଖିଛି ଏଇଟା ରାଇତା ବଗେରା ରଖିଛି ଏଇଠି ଆଉ ବିରିୟାନୀ ବି ପୁରା ରେଡି ତ ମୋଟା ଆଉ ପତଳା ଭିତରେ ଫରକ ଜଣାପଡ଼ିବ ଠିକ କେତେ ଖାଉଛି କାହିଁକି ନା ଅବଭିୟସଲି ଇଏ ଖାଇପାରେ କାହିଁକି ନା ଭଗବାନଙ୍କୁ ଜଣା ସେଟା ଭିଡ଼ିଓ ଷ୍ଟାର୍ଟ ହେଲା ପରେ ଜଣାପଡ଼ିବ ମୋର ତ ଜାଣିଥିବି ମୋର ସ୍ଲୋ ଖାଇବା ତ ଦେଖାଯାଉ ଭିଡ଼ିଓ ଷ୍ଟାର୍ଟ କରିବ ଆଉ ଭିଡ଼ିଓଟିକୁ କେହି ବି ସ୍କିପ୍ କରିବନି ପୁରା ଫାଷ୍ଟ କ୍ଲାସ୍ ଦେଖିବ ଆଉ ଡେରି କରିବନି ଚାଲନ୍ତୁ आम पूरा खाइबा पीवा रेडी कर देना खाइबा स्टार्ट करू कहीं मुझे बहुत एक्साइटेड होती कहीं हर कहीं मत हर पार तो देखा हर दिए रेस्टोरेंट वगैरह कौन जाए तो ये हर दिए तो मुझे आपको जेमती हर देखा सी कौन मत हर मुझे हर सकता खाइल पर ही जना पड़ो कहीं 5 मिनट के सामान ना मुझे जल्दी खाइले के जल्दी खाइले क्या मुझे सब वे हर तो देखा ये हारती ना जीतुची तो टाइम स्टार्ट करिवा 5 मिनट टाइम में टाइमर भी दे दीचू देखा जे आपण माने पूरा देखंतु कि हमें केते बेले पंक्ति कोन करी टाइम स्टार्ट स्टार्ट हेला टाइम चलंतु स्टार्ट हेला टाइम बाप रे मुदे ने साइबर पूरा साइलेंट खाइबे नहीं तब भूल Thank you.
ଏଟା ବାସନା ହେଲାରୁ ମୁଁ ହାରି ଯାଉ କ୍ରିକେଟର ଲାଷ୍ଟ ବଲ୍ ନ ପଡ଼ିଲା ଯାଇ କେହି ବି ହାର ଜିତ ଜାଣିନାହାନ୍ତି ତ ଖାଇବା ସରିଲା ଯାଇ ତ ଗ୍ୟାରେଣ୍ଟି ନାହିଁ କି ତ ଶୌଚାଳୟ ଭାବିଲା ଯେ ହାରିଲି ବୋଲି ହାତ ଟେକିଥିଲେ ସରେଣ୍ଡର ହେଇଗଲେ କାହିଁକି ନିକେ ସ୍ପାଇସି ଅଛି ବୋଧେ ବିରିୟାନିଟା କେଉଁଠୁ ନେଇକି ଆସିଥିଲ ହାଇଦ୍ରାବାଦ ବୁଝିଲି ଯେ ତମେ ହାଇଦ୍ରାବାଦ ନେଇକି ଆସିଥିଲ ସେ ଟିକେ ସ୍ପାଇସି କରେ ତ ତ ସ୍ପାଇସି ବିରିୟାନୀ ଯୋଗୁଁ ବିକି ହାର ମାନିଗଲା ସାୟଦ ସୁନୀଲ ସ୍ପାଇସି ଖାଉଛି ତ ପାଞ୍ଚ ମିନିଟ୍ରେ କିଏ ବି ଖାଇପାରିଲେନି ଦେଖିପାରୁଥିବେ ପାଞ୍ଚ ମିନିଟ୍ କ୍ଲିୟର ହେଇଗଲା କିଏ ବି ଖାଇପାରିଲେନି ଆଉ ଦେଖିବା ଆଉ କେତେ ମିନିଟ୍ରେ ମାନେ ଖାଉଛନ୍ତି ପାଞ୍ଚ ମିନିଟ୍ ତ କ୍ଲିୟର ହେଇଗଲାନି ବଟ୍ ଖାଇବେ ଖାଇବେନି କି ଆଣିଛନ୍ତି ସେଇଠି ମାନେ ଆଖିର ଲୁହ ପାଟିଆଡ଼ି ବାହାରି ପଡ଼ିଲା ସୁନୀଲ ବି କିଏ ଦେଖିବାକୁ ଗଲେ କିଏ ବି ଜିତିଲନି ସୁନୀଲ ବି ଜିତିଲାନି ପାଞ୍ଚ ମିନିଟ୍ ସାରି ପାରିଲାନି ସେମିତି ଦେଖିଲା କହିଥିଲା କ୍ଲିୟର ଫାଇଭ୍ ମିନିଟ୍ ସେ କ୍ଲିୟର ଆଉ ଥମସ ବୁଢା ସେତିକି ଆଗ ଖାଇପାରୁନ ଆପଣମାନଙ୍କୁ ମୁଁ ଆମେ ତ ଖାଇପାରିଲୁନୁ ପୁରା ବିରିୟାନୀ ତ ଆକ୍ଚୁଆଲି ମୁଁ କହିବାକୁ ଗଲେ ମୁଁ ହିଁ ହାରିଲି ତା ଭିତରେ ଚ୍ୟାଲେଞ୍ଜେସ୍ ଏଇଟା ରହୁଛି ବିରୋଧ ଅପରାଧ ପୁଣି ଚ୍ୟାଲେଞ୍ଜେସ୍ ମୁଁ ତ ଫାଇନାଲ ହାରିଗଲି ଚ୍ୟାଲେଞ୍ଜେସ୍ କ'ଣ ସେଇଟା ଯିଏ ଜିତିଛି ସେ ହିଁ ଦେବ କାରଣ ମୋର ଆଉ ହବନି କାରଣ ମୁଁ ଖାଇପାରିଲିନି ଟୋଟାଲ ବହୁତ ସ୍ପାଇସି ଥିଲା ମୋ ଆଖି କାନ ସବୁଆଡ଼େ ଧୂଆ ବାହାରିଲା ମୋର ବରେଇବି ଗୋଟେ ଥର ପାଟିରେ ଲଗେଇଲା ମାନେ ଆଉ ସେ ଖସିବାର ମୁଁ ଯେତିକି ଜାଣିଛି ଦଶଟଙ୍କିଆ ଇଏରେ ଆମେ ଚ୍ୟାଲେଞ୍ଜ ମାରାମାରି ହଉ କି ତାକୁ ଗୋଟେ ରାହା ତୁ ପିଇ ଦବୁ ଯଦି ତୁ ଯାହା ମାଗିବୁ ସେ ଦେବୁ ବିକିଦେଲି ପିଇ ଦେବ କଣ ଦବ ତମେ କେବେ ତ ହବନି ଆଉ ଯଦି ମୁଁ ପିଇ ଦେବି ଟ୍ରାଏ କରିବ କାହିଁକି ଆମେ ହାତ ପଛିବା କଥା ନାହିଁ ମୁଁ ପଛିଲି ଏଇଥିପାଇଁ କି କାହିଁକି ନା ଆମେ ମୁଁ ଥମ୍ସ ଅପ୍ ପିଇବି କହିଲି ଆକ୍ଚୁଆଲି ଆମେ ଓଡ଼ିଆ ତମେ ବାହାର ଦେଶ ଭଳି ଆମେ ଟିସୁରେ ପୋଛା ପୋଛି କରିକି ବାଥରୁମ୍ ଯାଇକି ଏସବୁ କରାଇବା କଥା କାହିଁକିନା ଆମେ ଓଡ଼ିଆ ଯେହେତୁ ପାଣିରେ ସବୁ କିଛି ୟୁଜ୍ କରିବା କଥା ବାସ୍ ଥମ୍ସ ଅପ୍ ପିଇବୁ କି କଲି ସେମିତି ନହେଲେ ଆଉ କିଛି ଏପଟେ ଥମ୍ସ ଅପ୍କୁ ସ୍ପାଇସିକୁ ଏପଟେ ଥମ୍ସ ଅପ୍ ମାନେ ପାଟି ପୁରା ଧୂଆ ଭାଜ୍ୟ ମଜା ଲାଗିଛି ଦେଖିବ ମୁଁ ପିଇପାରୁଛି କି ତୁ ରହିବୁନି ଖାଲି ମୁଁ ପିଇବି ହେଲା ଓକେ ରେଡି ଷ୍ଟାର୍ଟ ନାଇଁ ନାଇଁ ସୁନୀଲ ରେ ଦେଖିବା ଏଇନେ ଷ୍ଟାର୍ଟ ଟ୍ରାଏ କରିବା
ବକରା ହେଇ ଅନେ ଯେ ବିକିବ ତାକୁ ଦେଖନ୍ତୁ ତୁମେ ପୁରା ବଞ୍ଚେ ବାପାରେ ମୋର ଏତିକିଟା ସେତିକି ସତ କହିବାକୁ ଗଲେ ମୁଁ ଏଇଥିପାଇଁ ଏବେ ଖାଇପାରିନି କାହିଁକିନା ମୁଁ ଡାଏଟ୍ରେ ଅଛି ବହୁତ ଦିନ ପରେ ମୁଁ ବିରିୟାନୀ ଖାଇଲି କାହିଁକିନା ଆପଣମାନଙ୍କ ପାଇଁ ଚାଲେ ସୁନୀଲକୁ ଦେଖିପାରୁଥ ମାନେ ଖାଇଦେଲା ଭୟଙ୍କର ଆପଣଙ୍କୁ ଖାଲି ଭିଡିଓ ଦେଖି ମାନେ ଆପଣଙ୍କର ଇଚ୍ଛା ପାଇଁ ହିଁ ମୁଁ ବିରିୟାନୀ ବଗେରା କିଛି ଖାଇଲି କି କିଛି ବି ଖାଇଲି କାହିଁକି ମୁଁ କୋଲ୍ଡ ଡ୍ରିଙ୍କସ୍ ବି ପିଏନି ସବୁ କିଛି ଡାଏଟ୍ ପାଇଁ ବନ୍ଦ କରିଦେଇଥିଲି ତ ବହୁତ ଦିନ ପରେ ଖାଇଲି ଯେତେ ମୋତେ ବହୁତ ମାନେ ବହୁତ ସ୍ପାଇସି ଲାଗିଲା ବହୁତ ତ ଯାହା ହଉ ଭିଡିଓ ତ ମାନେ ହେଇବି ଗଲା ମୁଁ ବହୁତ ଦିନ ପରେ ଖାଇବି ଦେଲି ଆପଣଙ୍କ ଭାଣ୍ଡରେ ମୋତେ ବି ବହୁତ ଦିନ ହେଲା ଇଚ୍ଛା ହଉଥିଲା ମୁଁ ବିରିୟାନୀ ଖାଇବି ବିରିୟାନୀ ଖାଇବି କାହିଁକି ମୋ ଆଗରେ ସମସ୍ତେ ଖାଉଥିଲେ ଦେଖିକି କୋଲ୍ଡ ଡ୍ରିଙ୍କସ୍ ବି ପିଇ ବିରିୟାନୀ ଖାଇଥିଲୁ ତ ମୋତେ ସେଇଥିପାଇଁ ଆଜି ବହୁତ ଦିନ ପରେ ଖାଇଲି ବହୁତ ଖୁସି ଲାଗିଲା ଆପଣ ମାନଙ୍କ ପାଇଁ ମୋତେ ମାନେ ଭିଡିଓ ବି ଆପଣମାନଙ୍କୁ ଦେଖିଥିଲେ ଆଉ ମୋତେ ଖୁସି ବି ଲାଗିଲା ଖାଇକି ଯଦି ଆପଣମାନେ ବି ମାନେ ଆ ପରେ ଆପଣମାନେ କିଛି ବି ଚ୍ୟାଲେଞ୍ଜେସ୍ ଭିଡ଼ିଓ ଦରକାର କି କାହା ଉପରେ ବି ଭିଡ଼ିଓ ଦରକାର ତ ମୋତେ କମେଣ୍ଟ ସେକ୍ସନ୍ରେ ଜଣେଇବେ ଆଉ ଯିଏ ମୋ ଚ୍ୟାନେଲ୍କୁ ନୂଆ ଆଣ୍ଡ ମୋର ସବୁ ଲାଇଫ୍ ଷ୍ଟାଇଲ୍ଟାକୁ ପସନ୍ଦ ଲାଇକ୍ କରିବେ ସେୟାର୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଇଏ ଆପଣମାନେ ତ ଜାଣିଛନ୍ତି ମୁଁ କ'ଣ ଦରକାର ମାନେ ମୁଁ କ'ଣ କ'ଣ ବନେଇକି ଦେବି ଆପଣମାନଙ୍କ ଭିଡ଼ିଓ ତ ଆପଣମାନେ କମେଣ୍ଟ ସେକ୍ସନ୍ରେ ବି ଜଣାନ୍ତୁ ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିବେ ସେୟାର୍ କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେ ମେନ୍ ଜିନିଷ କମେଣ୍ଟ କରିବେ କି ଆପଣମାନଙ୍କୁ କେମିତି କ'ଣ ଦରକାର ଆଉ ଏ ଭିଡ଼ିଓଟା କେମିତି ଲାଗିଲା ତ ଏବେ ମୁଁ ଭିଡ଼ିଓ ବନ୍ଦ କରୁଛି ଆଣ୍ଡ ଖାଇପାରିବିନି ସବୁ ସଫା କରିବାକୁ ସବୁ